ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, କୋଳି ଆଚାର। ବିନା ତେଲରେ ମୁଁ ଆଜି କୋଳି ଆଚାର କରିବି। କୋଳି ଆଣିଥିଲି, ଶୁଖେଇକିରି ତାକୁ 2 ଦିନ 3 ଦିନ ଶୁଖେଇଲା ପରେ ମୁଁ ତାକୁ ଖରାରେ ଆଜି ପ୍ରସ୍ତୁତ କରୁଛି। ଦେଖନ୍ତୁ, ଶୁଖିଲା ଲଙ୍କା, ମେଥି ଏସବୁ ଭାଜିକିରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଭାଜିବି। ଏବେ ଗ୍ରାଇଣ୍ଡିଙ୍ଗ କରୁଛି, ଦେଖନ୍ତୁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା ମସଲା ଗୁଣ୍ଡ। ତାକୁ ଅଧାଳିଆ ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପ୍ଲେନ୍ କରିବେନି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ଗୁଡ଼ କରେଇ ଗୋଟେ ବସେଇବେ ଚୁଲିରେ। ତାପରେ ତାକୁ ଗୋଳେଇବେ ଗୁଡ଼ଟାକୁ ପାଗ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ତାକୁ ଟିକେ ଗୁଡ଼କୁ ପାଗ ହେଲା ପର୍ଯ୍ୟନ୍ତ ଛାଡ଼ନ୍ତୁ। ତା ଦେହରେ ପାଣିରେ ଗୁଡ଼ରେ ପାଣି ମରିଯିବ। ତାପରେ ତା ଦେହରେ କୋଳି ପକାନ୍ତୁ। କୋଳି ତାକୁ ଗୋଳାନ୍ତୁ। କୋଳି ପକାଇଲା ପରେ ଗୋଳେଇ ଦିଅନ୍ତୁ। ଆଉ ଲୁଣ ଆପଣ ଦେଖିକି ଟିକେ ଲୁଣ ଅନୁଯାୟୀ ପକାଇବେ। ଦେଖନ୍ତୁ, ତା ଦେହରେ ଆମେ ଗୁଣ୍ଡ ପକାଇଲା, ଯେଉଁ ଗୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିଥିଲି ସବୁ ମେଥି, ଲଙ୍କା, ପାନମଧୁରୀ ଗୁଣ୍ଡକୁ ପକାଇଲି। ତାପରେ ଭିନେଗାର ଗୋଟେ ବାଉଲରେ, ହାଫ୍ ବାଉଲ ଭିନେଗାର ଦେବେ। ମୁଁ 4 ଠିପି ଭିନେଗାର ଦେଲି। ତାପରେ ଗୁଣ୍ଡ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ, ତା ଉପରେ ପକାଇବେ। ଦେଖନ୍ତୁ, ତାପରେ ପକାଇକି ତାକୁ 5ରୁ 7 ମିନିଟ୍ ତାକୁ ଗୋଳେଇବେ। ଗୋଳେଇଲା ପରେ ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ହେଲା, ଟେଷ୍ଟ ବି ଲାଗିବ। ଆପଣ ବି ଏମିତି କରନ୍ତୁ ଘରେ। କୋଳି ଆଚାର କେତେ ସୁନ୍ଦର ବାଗରେ ହେଲା। ତାପରେ ଦେଖନ୍ତୁ, ଏକୁ ଯେଉଁ କାଚ ବୋତଲରେ 3 ବର୍ଷ ପର୍ଯ୍ୟନ୍ତ ଆରାମସେ ରହିବ। ରହୁଛି, ଜୟ ଜଗନ୍ନାଥ।